এইটা নব কহুন ওহো এটা উপনা তার কিসে নব ଆଉ ସେ লিপস্টিক গুড়াক না রে ମୁଁ ନେମି ବେ ସଞ୍ଜିତା କା ସେପଟେ ଗଲା ଘରକୁ ଗଲା ଆଉ ଥରେ ଘୁରି ଏପଟେ ଆସିଲେ ଯାଉଥରେ କି ଯେ ମନେ ମୁଁ ଦେଖି ଏପଟେ ଘରେ ଗଲା ତାପରେ କାଲି ଏଠି ବାହୁଡ଼ା ରଥଯାତ୍ରା ହବ ଦୋକାନ ହିଁ ବସି ସାରିଲାଣି ନା ମୁଁ ଖାଇବି ଭିଡ଼ିଓ କରିବା ଛାଡ଼ିବି ଉପନା ଏଠି କ'ଣ କିଣିବ ଲେଖିଦିମ୍ ତମେ ଆଙ୍ଗନେ ଯାଉ ନା ମତେ ଦେଖିବୁ ରହିଥା ନେ ରେ କ'ଣ ନବୁ ଆଇ କହ ଏଠି ଦେଖଉଥିଲି ଯେ ଏଇଟା ନେମି ଆହୁରି ଏପଟେ ଦୋକାନ ବସୁଛି ଆଉ ସେପଟେ ସବୁ ଦୋକାନ ବସୁଛି ଏଠି ଏପଟେ ଆହୁରି ଦୋକାନ ବସୁଛି ବାଛି ବି ପାରୁନି ସେ କିସ ନବ ସେଇ ଲିପଷ୍ଟିକ୍ଟା ନବୁ ନା ଏ ପୁରା କେନ୍ଦ୍ରେଇ ଦେଉଛୁ ଯେ ସାଙ୍ଗେ ସାଙ୍ଗେ ସେଟା ନବୁ ତ ଆଉ କିଛି ନବୁ କହ ହଁ ଟିକିଲି ହଉ ତାର ଟିକିଲି କଳା ହଁ ବଡ଼ ବଡ଼ ହେଇଗଲା ଯେ ছোট সাইজ ଛୋଟିଆ ସାଇଜ୍ ଆଉ ଛୁଟା ଦେମି ଦେଇ କେତେ ଛୁଟିଆ ହଁ ଥାଉ ଏତିକି ବଡ଼ ନାଟେ ଛୁଟା ଦେମି ନାଟେ ବଡ଼ ଦେମି ନା ଏତିକି ଏଇଟା ହିଁ ଥାଉ ହଉ ହେଲା ଆଉ କିଛି ନେବୁ କହ ଦିଟା ଦେଇଦିଅ এইগুড়াক কিস গুড়াক এইগা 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 কিস গুড়াক হে ভগবান ফুল অন্টা চেন একটা সেটা সে দোকান এর দোকান রথ সেটি ঠিয়া হয়েছি কালি টাଣା হব এটি শিব মন্দির এটি হেই মঠ এটি জগন্নাଥ ମନ୍ଦିର ଅଛି ଆମେ ଯାଉଛେ ମନ୍ଦିର ଯିବା ଟିକେ ଗେଟ୍ ଖୋଲା ଅଛି ନା ଆଜି ଭିତରକୁ ଯିବା आजकल पूरा रंग फंग देखिए केते सुंदर कर देइचंती मंदिर टाको एटा जगन्नाथ मंदिर एई छुआ सियाड़ जीबू भितरे बहुत सुंदर कराइलो आगरू एमती थिलानी फैन फैन सब लगाई छुआ एठी ठियालु